ଅଭିବ୍ୟକ୍ତି ପ୍ରତ୍ୟୟ ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା ଯୁକ୍ତି ଓ ସୁବିଧାର ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମଧ୍ୟରେ ଏବଂ ରାଷ୍ଟ୍ରୀୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ତାରିଖ ଏହି ସମ୍ବିଧାନକୁ ପ୍ରଣୟନ କରୁଛୁ ଏବଂ ଆମ ନିଜକୁ ଅର୍ପଣ କରୁଛୁ। ରାଜକୁମାରୀ ଆଉ ସେ କୃଷିଙ୍କର ବିବାହ କରିଦେଲେ।